ଆମେ ବର୍ତ୍ତମାନ ଯାଉଛୁ ପାହାଡ଼ ଉପରକୁ ଟିକେ ବୁଲିବା ପାଇଁ। ଏଇଟା ବୌଦ୍ଧ ଜିଲ୍ଲାର ଗୋଟେ ଜାଗା। କ'ଣ ଏ ଜାଗାଟା ନା ଭାଇ? ପାତାଳି ଶ୍ରୀକ୍ଷେତ୍ର। ପାତାଳି ଶ୍ରୀକ୍ଷେତ୍ର ଏ ଜାଗାର ନା। ମନ୍ଦିର ଅଛି ସେପଟେ। ବୌଦ୍ଧ ଜିଲ୍ଲା। ସୁନ୍ଦର ପରିବେଶ। ଠିକ୍ ଅଛି, ଉପରକୁ ଗଲେ ଦେଖିବା। ଦେଖନ୍ତୁ ରାସ୍ତା ଉପରକୁ ଗଲେ ଏସବୁ ପାହାଡ଼। ଆମେ ବର୍ତ୍ତମାନ ଚାଲି ଚାଲିକି ତ ଯାଉଛୁ ପାହାଚରେ। ଉପରକୁ ଗଲେ ଦେଖିବା ଆଉ। ବହୁତ ଜିନିଷ ଦେଖିବା। ଆମର ଅନ୍ୟ ଷ୍ଟାଫ୍ ମାନେ ସବୁ ଯାଉଛନ୍ତି। ଗୁରୁଜୀ ଯାଉଛନ୍ତି ଆଗରେ। ଗଣପତି ବାବା ଏଠି ପୂଜା ପାଉଛନ୍ତି। ସେଇଟା ବଡ଼ କଥା ନା। ପାଣି ଖାଇକି ଇଏ ହେଉଛି ପାହାଡ଼ର ପରିବେଶ। ସିଆଡ଼େ କ'ଣ ଗଲେ? ଏବେ ଟର୍ଣ୍ଣିଂ ଯଦି ବାଟ ଯାଇ ଇଆଡ଼େ ସିଆଡ଼େ ଗଲେ। ଦେଖନ୍ତୁ ଆମେ ପାଣି ବୋଟଲ ବି ସାଙ୍ଗରେ ଧରିକି ଆସୁଛୁ। ବହୁତ ଉପରକୁ ରାସ୍ତା। ଇଏ ହେଉଛି ଏଇ ସବୁ ପଥର ଖଣି ପଡ଼ିଛି। ପଥର ହଁ ସେ ଏକା କଥା। ପାହାଡ଼ ମା ଦୁର୍ଗା ପୂଜା ପାଉଛନ୍ତି ଏଠି। କାମ ହେଉଥିବ। ଏଠି ଆପଣଙ୍କ ସେତିକି ବୟସର ଜଣେ ବାବାଜୀ ଜଣେ ରହୁଥିଲେ। 2001-2 ମସିହାର କଥା। ତଳେ ଏଇ ଯେଉଁ ଘର ଗୁଡ଼ାକ ନଥିଲା, ଖାଲି ଝୁପୁଡ଼ି ଥିଲା। ଏଇଠୁ ରାତିରେ ବାଘ ଆସିଥିଲା। ବାଘ ଆସିକି ସେମାନଙ୍କୁ ପୁରା ଝାମ୍ପିଡ଼ି ଦେଇଥିଲା। ତାଙ୍କ ପୁରା ଏଇଠୁ ମନ୍ଦିର ଏମିତି ଫାଳେ ଉପରକୁ ଅପରେସନ୍ କରିକି ଇଏ କରିକି ଏବେ 2001-2 ମସିହାର କଥା। ଏବେ ତ ଥିଲେ, ଏଇ ଗତ ବର୍ଷ ତକ ପର୍ଯ୍ୟନ୍ତ ଥିଲେ। ଉପରେ ରହୁଥିଲେ ସେପଟେ। ତଳେ ବାଘ ପୁରା ସତ ବାଘ ଆସିକି ଝାମ୍ପିଡ଼ି ଦେଇଥିଲା। ସେଇଟା ତାହାରି ମାଆଙ୍କର ଇଏ ନେଇଗଲା। ପୁରା ବାବାଙ୍କୁ ଧରି ଦେଇଥିଲା। ଦେଖିଲେ କି ମୁଣ୍ଡ ଭିତରେ ଏଇ ଯୋଉ ଜଗନ୍ନାଥ ବସି ଏଠି ଯଜ୍ଞ ବି ହୁଏ। ତଥାପି ତ ଇଏ ପ୍ରଭାବିତ କରିଦେଲା ନା। ତାପରେ ଗାଁ ଲୋକ ସବୁ ଆସିଲେ ଯେମିତି ଏଠି କେତେ ବଡ଼ ପଥର ଖଣ୍ଡ ରହିଯାଇଛି। ୱାଓ, ଇଏ ହେଉଛି ସେଇ ଗୁମ୍ଫା ଯୋଉଠିକି ଆମର ଜଗନ୍ନାଥ ମହାପ୍ରଭୁ ବାଦୁଡ଼ି ବି ଅଛନ୍ତି ଭିତରେ ବହୁତ। ସେଠି ପଥର ଆସି ସେଠି ସେଟ୍ ହେଇଯାଇଛି, ଦେଖୁନାହାନ୍ତି ସେଠି ତାକୁ ଅଟକେଇ ଯିବେନି। ରୁକ୍ ଯା ଜାଗା ଏପଟିକି ଉପରକୁ ଯାଇକି ପୁରା ଯୋଉ ଉପରରେ ଦେଖୁନଥିଲି ଶିଖରଟା ଗାଡ଼ିରେ ଗଲା ବେଳକୁ ସେଇଟା ଶିଖରକୁ ଯିବା ରାସ୍ତାଟା।
ବାବା ଯୋଉ ପାଣି ଦିଏ ଖରାପ ଜାଗାଟା ଏସି ଭଳିଆ ଇଏ ଏସି ଦୁଃଖରେ ଇଏ ଗଡ଼ବଡ଼ ଭାଙ୍ଗି ଦେଉଛି। ଫଟେଇଲେଣି ଉପରୁ ପୁରା ଫଟେଇଲେଣି ବସିକି କୋଉଠି ସେପଟେ ସିଆଡ଼େ ସାଇଡ଼୍ ଯିବା ନା ପୁଣି ରିଟର୍ନ ଆସିଲା। ଆମର ପାହାଡ଼ ବୁଲା ସରିଲା। ଏବେ ଆମେ ଯିବୁ ଲଞ୍ଚ କରିବା ପାଇଁ। ରହୁଛୁ ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଭୁଲିବେନି ଆଜ୍ଞା।